ଦୁର୍ଗମ ଅଞ୍ଚଳରେ ଶିକ୍ଷାର ନଗ୍ନଚିତ୍ର। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ ପଚିଶ ବର୍ଷ ଧରି ଗଛମୂଳେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ଏ ଦୃଶ୍ୟ ହେଉଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକର ଦୁର୍ଗମ ଇଲାକା କାଦିମିନିପୁର ଗାଁର। ଏଠାରେ ଦୀର୍ଘ ପଚିଶ ବର୍ଷ ହେବ ଅଙ୍ଗନବାଡ଼ି କେନ୍ଦ୍ର ଭାଙ୍ଗିଯାଇ ମାଟିରେ ମିଶିଲାଣି, ହେଲେ ଏଯାଏଁ ଗାଁରେ ନୂଆ ଅଙ୍ଗନବାଡ଼ି କେନ୍ଦ୍ରଟିଏ ହୋଇପାରିନି। ଫଳରେ ବର୍ଷା ଦିନେ ୟା ତା ବାରଣ୍ଡାରେ ଆଉ ଅନ୍ୟ ଦିନେ ଗଛମୂଳେ ଚାଲେ ଅଙ୍ଗନବାଡ଼ିରେ ପାଠପଢ଼ା। ପ୍ରଶାସନଠୁ ଆରମ୍ଭ କରି ଜନପ୍ରତିନିଧିଙ୍କ ପର୍ଯ୍ୟନ୍ତ ଗୁହାରି କରି କରି ଥକି ପଡ଼ିଲେଣି ଗାଁ ଲୋକେ। ତଥାପି ସ୍ଥିତି ଯେମିତିକୁ ସେମିତି। ବର୍ଷେ ହେବ ପାଲଲହଡ଼ା ବିଧାୟକ ନୂଆ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଭୂମିପୂଜନ କରିଥିଲେ। ଇଟା ବାଲି ପଥର ପକାଇ କାମ ଆରମ୍ଭ ହେଲା, କିନ୍ତୁ ବର୍ଷେରୁ ଅଧିକ ହେବ ଗୃହ କାମ ସେମିତି ପଡ଼ି ରହିଛି। ଏ ଗଛ ମୂଳରେ ବାହାରେ ପଡ଼ୁଛନ୍ତି, ଆଉ ଖରାଦିନରେ ପୁଣି ପଡ଼ୁଛନ୍ତି ବାହାରେ, ଆଉ ସ୍କୁଲ ନାହିଁ ହେଲେ କେଉଁଠି ପଡ଼ିବେ, ହଇରାଣ ହେଉଛନ୍ତି ମାଷ୍ଟ୍ରାଣୀ ମାନେ, ହେଲ୍ପର ମାଷ୍ଟ୍ରାଣୀ ହଇରାଣ। ଆଉ ସଦାବେଳେ ଆଉ ଗଛ ମୂଳରେ ପଢ଼ାଇ ପାରିବେ କି? ହଁ କରିଦିଅନ୍ତି, ଆଉ କାହିଁ ସ୍କୁଲ ତିଆରିକୁ ନାହିଁ। ଦଶ ପନ୍ଦର ବର୍ଷ ଅଙ୍ଗନବାଡ଼ି ଘର ଆଜ୍ଞା, ଆଗରୁ ଥିଲା, ହେଲାଣି ପଚିଶ ବର୍ଷ ଭିତରେ, ସେଇଟା ବର୍ଷାରେ ଏମିତି ଭୁଷୁଡ଼ି ପଡ଼ିଛି, ଆଉ ଏବେ ତ ଅଙ୍ଗନବାଡ଼ି ଘର ନାହିଁ। ML ଆସିକି ଭୂମି ପୂଜନ କରିକି ଆଉ ସେମାନେ କହିଲେ ଅଙ୍ଗନବାଡ଼ି ଘର ଅତି ଶୀଘ୍ର ହେବ, କିନ୍ତୁ ଏପର୍ଯ୍ୟନ୍ତ ସେଇ ବାଲି ସିମେଣ୍ଟ ସେମିତି ପଡ଼ିକି ଅଛି। ବର୍ତ୍ତମାନ କାଦମିନପୁର ଅଙ୍ଗନବାଡ଼ି କେନ୍ଦ୍ରରେ ଚାଳିଶ ଜଣ ଶିଶୁ ରହିଛନ୍ତି। ଅଙ୍ଗନବାଡ଼ି ଘର ଓ ରୋଷେଇ ଘର ନଥିବାରୁ ଏମାନଙ୍କୁ ଘରେ ସବୁଦିନେ ରୋଷେଇ କରି ଦେଉଛନ୍ତି ରୋଷେୟା। ପାଲଲହଡ଼ା CDPO କହିଛନ୍ତି ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିବୁ। ଏଇ ବର୍ଷକୁ ମୋର ପାଞ୍ଚ ବର୍ଷ ହେଲେ ମୋର ଘରେ ରୋଷେଇବାସ କରି କରି ଛୁଆମାନଙ୍କୁ ଖାଇତେ ଦେଉଛି, ଘର ନାହିଁ ଦ୍ୱାର ନାହିଁ, ବର୍ଷା ଦିନିଆ ଯାହା ହଇରାଣ। ଆଉ ଯିଏ ଛୁଆମାନଙ୍କୁ ଏଠି ପାଠ ପଢ଼ାଅ, କେଉଁ ଘରେ ଆମେ କାହାର ଘରେ ପାଠ ପଢ଼ାଇମୁ, ଆମେ ଛୁଆମାନଙ୍କୁ ରୋଷେଇ ଗଣ୍ଡେ ଦେଲେ ଖାଇକିରି ସେମାନେ ଘରମାନଙ୍କୁ ଯାଉଛନ୍ତି, ଆଉ ଘର ନାହିଁ, ଯେତେ କହିଲେ ବି ତ ଘର ଆସିଲା ନାହିଁ। ଦେଖନ୍ତୁ, ଏଇ ବିଷୟରେ ମୋତେ କିଛି ମିଡ଼ିଆ ବନ୍ଧୁ ଆସିଥିଲେ, ଦୁଇ ଦିନ ତଳେ ପଚାରୁଥିଲେ ଏ ବିଷୟରେ। ତାପରେ ମୁଁ ଅଫିସ୍ ରେକର୍ଡ଼ ପତ୍ର ଚେକ୍ କଲାପରେ ଜଣାପଡ଼ିଲି ଯେ ସେଇଟା ଟେଣ୍ଡର୍ ହେଇଛି କିନ୍ତୁ କାମ ଆରମ୍ଭ ହୋଇପାରିନି। ତ ମୁଁ ପରଦିନ ସେଇ ଯେ ଟେଣ୍ଡର୍ ନେଇଛି ତାକୁ ମୁଁ ଡାକିଥିଲି, ଆଉ ତାକୁ କହିଦେଇଛି, ତ ସେ କହିଲେ ଯେ ଏଇ ଏଇ ସପ୍ତାହରେ ସେ ସ୍ଟାର୍ଟ କରିବ। ଦୁର୍ଗମବାସୀଙ୍କ ଦୁଃସ୍ଥିତି, ପିଲାଙ୍କ ଭବିଷ୍ୟତକୁ ନେଇ ଖେଳୁଛନ୍ତି ରାଜ୍ୟ ସରକାର। କେବେ ଲୋକଙ୍କ ସମସ୍ୟା ଦୂର ହେବ, ନିର୍ମାଣ ହେବ ଅଙ୍ଗନବାଡ଼ି କେନ୍ଦ୍ର, ସେ ଅପେକ୍ଷାରେ କାଦମିନିପୁରବାସୀ। ଅନୁଗୁଳ ପାଲଲହଡ଼ାରୁ ହରିଶ୍ଚନ୍ଦ୍ର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।